ଓଡ଼ିଆ ରାଜଲକ୍ଷ୍ମୀ ବିଜନ ଆପଣଙ୍କୁ ସ୍ୱାଗତ। ଆଜିର 20ଟି ଅନୁଚିନ୍ତା ବିଷୟରେ ଜାଣିବା। ପ୍ରଥମ, କବାଟ ପାଖରେ ବା ଘରର ଦ୍ୱାର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ପାତ୍ର ବସାଇବା ନାହିଁ। ଆପଣମାନେ ଗୋଟେ କାମ କରିବେ, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଛୋଟ କଳସରେ ତମ୍ବା ହେଉ, ପିତ୍ତଳ ହେଉ କି ମାଟି ହେଉ, ସବୁବେଳେ ପାଣି ରଖିବେ ଆଉ ପାଣି ଉପରେ ଗୋଟେ ଫୁଲଟେ ପକାଇ ରଖିବେ। ଏହାଦ୍ୱାରା ଆପଣଙ୍କର ସବୁ କାମରେ ଶୁଭ ହୋଇଥାଏ। ଦ୍ୱିତୀୟ, ଉପହାର କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ ଏବଂ ସବୁ ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ତୃତୀୟ, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ ରଙ୍ଗର କପଡ଼ା ରଖନ୍ତୁ। ଏହା ଆମ ଘରକୁ କୁଦୃଷ୍ଟି ଠାରୁ ଦୂରେଇ ରଖିଥାଏ। 4ରେ, ଗୋଟିଏ ବିଛଣାରେ 2 ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବ ନାହିଁ, ଏହା ଅଶୁଭ ଅଟେ। 5ରେ, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ, ତଥାପି ଯଦି ଅଛି ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। 6ରେ, ସନ୍ଧ୍ୟାବେଳେ ଘରର ଦ୍ୱାର ମୁହଁରେ ବସନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଥାଏ। ଲକ୍ଷ୍ମୀଙ୍କ ଘରେ ପ୍ରବେଶ ନ ହେବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। 7ରେ, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। 8ରେ, ଘର କିଣିବା କିମ୍ବା ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। 9ରେ, ଘରର ଦ୍ୱାର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ। 10ରେ, ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରଖିବା ଅନୁଚିତ। 11ରେ, ସ୍ତ୍ରୀ ଲୋକମାନେ ଗାଧୋଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇଥାଏ। ତେଣୁ ଗାଧୋଇବାର କିଛି ସମୟ ପରେ ସିନ୍ଦୁର ଲଗାନ୍ତୁ। 12ରେ, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। 13ରେ, ଘରେ ସବୁବେଳେ ସୁଖ ଶାନ୍ତିରେ ରହିବାକୁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ କାନ୍ଥରେ ସ୍ୱସ୍ତିକ ଚିହ୍ନଟି ଆଙ୍କିବା ଉଚିତ। 14ରେ, ସୂର୍ଯ୍ୟଦେବ, ଗଣେଶ, ଦୁର୍ଗା ଏବଂ ଶିବ ଏବଂ ବିଷ୍ଣୁମାନଙ୍କୁ ପଞ୍ଚଦେବ କୁହାଯାଏ। ସମସ୍ତ ପୂଜା ବ୍ରତରେ ଏହି 5 ଜଣଙ୍କୁ ପ୍ରଥମେ ସ୍ମରଣ କରିବା ଉଚିତ, ଯାହାଦ୍ୱାରା ଆମର ପୂଜାଟି ସଠିକ୍ ଭାବରେ ସାଧିତ ହୋଇଥାଏ। 15ରେ, ମୟୂରପୁଚ୍ଛ ମାତା ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କର ଅତି ପ୍ରିୟ ହୋଇଥାଏ। ତେବେ ପିଲାଙ୍କ ପଢ଼ିବା ଟେବୁଲ ପାଖରେ 2ଟି ମୟୂରପୁଚ୍ଛ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବିଦ୍ୟା ଅର୍ଜନ ମଧ୍ୟ ହୋଇଥାଏ। 16ରେ, ଆପଣଙ୍କ ଘରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ରହିଥାନ୍ତି ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। 17ରେ, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। 18ରେ, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ, ଏହା ଅଶୁଭତ୍ୱ ବୃଦ୍ଧି କରେ। 19ରେ, ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ଏଣେତେଣେ ନ ପକାଇବା, ବାହାରେ କିମ୍ବା ଡଷ୍ଟବିନ୍ରେ ପକାଇଲେ ଯଶ ଓ ସମ୍ମାନ ମିଳେ। 20ରେ, ପ୍ରତ୍ୟେକ ବ୍ୟକ୍ତି ନିହାତି ପ୍ରତିଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ, କାରଣ ଏହା ହିନ୍ଦୁ ଧର୍ମରେ ପବିତ୍ର ତଥା ଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ।